हाय स्टूडेंट्स, दिस इज योगेश। देखो आम दुईटा यूनिट कवर कर दिला, जेनेकि माय ग्रेटेस्ट ओलंपिक प्राइज पहला यूनिट सेकेंड यूनिट सर थिला। आज आम थर्ड यूनिट पढ़मा, लास्ट यूनिट पढ़मा। तो लेट्स सी, कम टू द टेक्स्ट। इना से कहि थिले देखो तुम्हें जे सी अंश्र से मतलब द्वितीय यूनिट स्टोरी जान थिलो, जे से तांकर क्वालिफाय कर सर थिले न हला। लई लंग तांकर केतले ओपिनियन नै थिले से आउ क्वाफाए करते तार आगे आम कण घटना है देख आम जानवा जितने कह दिन जो दिन लच लंग बुझे अनेक कथा कही तुम पाखे से अभिज्ञता अच्छी तुम ड्र मतलब बैकअप बोर्ड किसी अल्प मतलब किसी फ्यू इंचेस मतलब पछपट डिया मार उचित बा लंब डिया देवा कथा ये कथा अनेक मतलब बहुत गुड़ा विषय को नहीं से बुझे मतांतर करते आपरे कौन है देख ये कहते देख जे दैट नाइट आई वॉक जेनता ओवर टू लच लंग रूम इन द ओलंपिक ब्रिज इन टू थैंक हिम ये कौन से वर्णना करात्रि ये कौन से रात्रि मतलब मुझ चली चाली लच लंग क्वार्टर को जा कहीं जाइए ना जे सजेट करते जे सल्यूसन देते जे जे लय लंग बताइए जे तुम्हें टेकअप बोर्ड निकट किसी इंच पचर तुम टेकब तो ऑब्वियसली मतलब क्वालिफाय करें फाइनाल पहुंची पार्ब ये कथा के नहीं करी से कण कले से क्वालिफाय कर क्वालिफाय करवागर से सजेसन के नहीं कर बहुत मतलब भितर गोटे भल अनुभूति अनुभव रही जेनटा कि से जाइन लय लंग निके जाइ गाँ को जाइन ओलंपिक गाँ को जाइन आउ से जगह के पहुँची कर तांकर क्वार्टर के जेकर तांको से थैंक यू कहछन बा थैंक यू जनावाले तांको के से पहुंची जान तापर कोन जी देखो से दिन कला दैट नाइट से दिन रात्रि रे आई वॉक जेने ओवर टू लच लंग्स रूम्स मो लच लंग रूम्स को मो तो चली चली जाइथिली तो इन द ओलंपिक विलेज इन गांर मध्ये थिला टू थैंक यू तांको धन्यवाद अर्पण करबा पई तो आई न्यू दैट जेने कि इफ ला इट हैडंट जेने कि बीन ला फॉर हिम आई प्रोबब्ली वुड नॉट बी जेने जंपिंग इन द फाइनल द जेने कि फ्लोइंग डेज तो ये कौन आई नो मुझे ये दैट जे इफ यू डिड हैड नॉट बीन ये मतलब से जदि किसी मत सजेन कर देते ये मोपाई प्रसिद्ध व पॉसिबल न होता तो आई प्रबल जे वुड नॉट बी ए जंपिंग आ मुझे पूरा संपूर्ण भाव में मुझे मतलब डिया मारी न था जोटा कि जम्प लगे पारि न था जहाँफल मतलब डिस्क्वालीफाए हवा को पड़ता आउ जेनटा मतलब घर रिटर्न होवाक पड़ता ये तो अनेक चिंताधारा तर से कहे आई प्रबल वुड नॉट बी जंपिंग तो कथा मुझे मानिली बोली मुझे प्रबल्ली जंपिंग कर पारि आदि से मत सजेस्ट नहीं करते हैं तो मुझे प्रबल्ली जंपिंग कर न पारिथे भावना थी तो से थैंक यू अर्पण करवा लगे जाइंट थैंक यू जनवा लगे धन्यवाद देवाई से जगह को जाइंट घर को तो देख कौन हो देख जे उट जेनता इन नहीं क्वार्टर से पहुंची सारी क्वार्टर से पहुंची गले किए लचन किए जैसी अंश आ तार कण है जे उट आम बसी पड़ू बोली कौन उट इन हि जे क्वार्टर्स एंड जेने टक्ट है फर जेने टू आवर्स तापर से सेन क्वार्टर में बसी उभय मतलब बसी किए लच लंग आ जैसीअन बसिकर से उभय मतलब टू आवर्स पर्यंत दुई घंटा पर्यंत वार्तालाप हो टक् मतलब कथबार्ता है वार्तालाप होने एबाउट क्यों विषय वार्तालाप कर खिलाड़ी मैंने क्यों विषय में वार्तालाप करें निजे भावतु आम जब क्रीडा भी तुम आम खिलाड़ी हम तो कौन विषय चर्चा करवा खेल विषय में क्यों जगह किए गोल्ड मेडालीस्ट थे किए चंपियन थे किए मेडालीस्ट थे ये विषय में चर्चा करवा तो सिक्स से ही कही तो एबाउट जिन ट्रैक एंड जिन फिल्ड जिन आवर सेल्फ द वर्ल्ड जिन सिचुएशन एंड ए डोजेन अदर थिंग से कौन मतलब से दुई घंटा देखिए क्यों विषय चर्चा कर एबाउट जिन ट्रैक एंड फिल्ड से मतलब क्यों ट्रैक देखिए खिलाड़ी क्यों थी क्यों जगार खिलाड़ी किपर थी किए क्रीडा भी था क्यों फिल्ड किए मतलब मेडालीस्ट था से निज निज विषय निज विषय को वार्तालाप कर निज विषय को मतलब जनाशुना करा मत निजर परिचय दिखाई किए क्यों जगह प्रतिजोगिता केमी प्राइज पाई कौन पाई ये सब एथलेट को नहीं क्रीड़ा को नहीं से अनेक वार्ता कही सहित से कहते द वर्ल्ड मतलब वर्ल्ड आम विश्व परिस्थित किपर अच्छी खिलाड़ी को नहीं किपर क्यों जगह सपोर्ट कराई क्यों सपोर्ट कराइज ये जो अनेक कथी से एंड ये डजेन अदर्स अन्न्य मतलब बहुत सारा कथित इन से कहले देख नेक्स्ट कि देख इन कहन जे व्वेन आई फाइनाली जे गट अफ टू लिव जिते बेले मुझे फाइनाली छाड़कर आसवा समय रे तो गट अफ बोले रेडी छाड़ा गट अफ टू लिव ताक छाड़ आसवापी जो मुझे रेडीगली मैं घर बसी वार्तालाप कर किए लज लंग जेसी तो रात्रि जाइंट से बाध्य फेरबे ना
ଯେତେବେଳେ ସେ କହୁଛନ୍ତି ଯେ ହୁଏନ୍ ଯେତେବେଳେ ମୁଁ ତାଙ୍କୁ ଗଟ୍ ଅପ୍ ଡେଲି ତାଙ୍କୁ ଛାଡ଼ି ମୁଁ ତ ଆସିବା ପାଇଁ ଯେତେବେଳେ ରେଡ଼ି ହେଇଗଲି ସେଇ ସମୟର କଥା କହୁଛନ୍ତି। ତ ଉଇ ବୋଥ ଯେ ଉଇ ମତେ କହୁଛନ୍ତି କି ଉଇ ବୋଥ ନିଉ ମତେ ଦ୍ୟାଟ୍ ଇଜ୍ ରିଏଲ୍ ଫ୍ରେଣ୍ଡସିପ୍। ତାଙ୍କ ଭିତରେ ସେ ଉଭୟ ତାଙ୍କର ଭାବନା ଯାହା ଥିଲା ପ୍ରକୃତି ତାଙ୍କର ଭିତରେ ଗୋଟେ ରିଏଲ୍ ଫ୍ରେଣ୍ଡସିପ୍ ଯାହା ଥିଲା ରିଏଲ୍ ଫ୍ରେଣ୍ଡସିପ୍ର ବନ୍ଧୁତ୍ୱ ଆସିଗଲାଣ ତାଙ୍କ ଭିତରେ ଗୋଟେ ସମ୍ପର୍କ ସ୍ଥାପନ ହେଇସାରିଲାନ ଯେନ୍ତାକି ହେଡ଼ୱିନ୍ ଲାଫର୍ମ ଯେନ୍ ସେଥିରେ କହିଛି ଲଜ୍ ଉଡ୍ ଗୋ ଆଉଟ୍ ଯେନ୍ତାକି ଟୁ ଦ ଯେନ୍ତାକି ଫିଲ୍ଡ ନେକ୍ସଟ ଆସନ୍ତା ସମୟରେ ସେଇ ଜାଗାରେ ଲଞ୍ଚଙ୍କ ସହିତ ଦେଖା ହେବ। ଦୁର୍ଗ ପିଲାମାନେ ତେ ଅବିୟସ୍ଲି ତାଙ୍କ ଭିତରେ ସେ କ୍ରୀଡ଼ା ଭିତରେ ଯେ ଫାଇନାଲରେ ଦୁଇ ଜଣ କ୍ୱାଲିଫାଏ କରିଛନ୍, ଦୁଇ ଜଣ କ୍ୱାଲିଫାଏ କରିଛନ୍ ବୋଲେ କାଲି ଫାଇନାଲ ସେମାନେ ଖେଳିବେ। ତ ଅବିୟସ୍ଲି ସେ କହୁଛନ୍ତି ମତଲବ ଲ ଯେନ୍ତାକି ଉଡ୍ ଗୋ ଆଉଟ୍ ହଉ ଯେନ୍ତାକି ଦ ଫିଲ୍ଡ ଦ ନେକ୍ସଟ ଡେ ପୁରା ଟ୍ରାଇଙ୍ଗ ଟୁ ବିଡ୍ ମି ମତଲବ ହି ଉଡ୍ ସେ ପୁରା ଭାବରେ ଚେଷ୍ଟା କରିବେ ତାଙ୍କ କାରଣ ଦେଖ ଟାଇମ୍ ଟୁ ଚେଷ୍ଟା କରିବେ ଯେ ମୋତେ ମତଲବ ବିଟ୍ ବେଲେ ଏଥର ମାରିବା ବା ପିଟିବା ବଟ୍ ଇନ ପିଟିବା କଥା ନୁହେଁ ବା ମାରିବା କଥା ନୁହେଁ ବଟ୍ ସେ ତାକୁ ତାନେ କ୍ରସିଂ କରାବାରଟା ବୋଲେ ସେମାନେ ତାଙ୍କୁ ଜିତିବାର ଲାଗି ସୁନିଶ୍ଚିତ ରୂପରେ ପ୍ରୟାସ କରିବେ। ହେଲେ ଇନ କ'ଣ ହେଇଛି ଦେଖ ବଟ୍ ଆଇ ଯେନ୍ତାକି ନ୍ୟୁ ଦେଟ୍ ହି ୱାଣ୍ଟେଡ୍ ମି ଟୁ ଡୁ ମାଇ ବେଷ୍ଟ ହେଲେ କିନ୍ତୁ ମୋ କାର୍ଯ୍ୟଟା ମୋତେ କରିବାର ଅଛି, ମୋ କାର୍ଯ୍ୟଟା ମୋ ମନ ମତଲବ ମନ ବୃତ୍ତାନ୍ତରେ କରିବାର ଅଛି କାହିଁକି ନା ମୋତେ ଜିତିବାର ଅଛି ତ ସେଥିଲାଗି କଲେ ବଟ୍ ମୋର ମୋର କର୍ମଟା ମୁଁ କରିଯିବି ସେ ତାଙ୍କ କାମଟା ସେ କରିବେ। ସୋ ସେଥିଲାଗି କହିଲି ଯେ ବଟ୍ ଆଇ ନ୍ୟୁ ହେଲା ଦେଟ୍ ଯେନ୍ ହି ୱାଣ୍ଟେଡ୍ ମି ଟୁ ଡୁ ମାଇ ବେଷ୍ଟ ସେ ମୁଁ ଜାଣିଛି ଯେ ସେ ମୁଁ ମୋର ପରଫର୍ମାନ୍ସଟା କିପରି ଭଲ ହେବା ମୋର ପରଫର୍ମାନ୍ସ ମୋର ଏଥଲେଟ୍ଟା ତାନେ କେନ୍ତା ଭଲ ହେବା ସେ ମୋତେ ଟ୍ରାଏ କରିବେ ଆଉ ଅବିୟସ୍ଲି ମୋର ଉପରେ ବେଶୀ ଫୋକସ୍ କରିଲୁ କଥା ମୁଁ ଜାଣେ ବୋଲି ଜେସି ଅଂଶ ଥଟ ରଖିଛନ୍ କାହିଁକି ନା ଲୟଲଙ୍ଗ ତାଙ୍କ ଫେଭର ଅଛନ୍ ଲୟଲଙ୍ଗ ତାଙ୍କୁ ସପୋର୍ଟ କରୁଛନ୍ ତ ଏ କଥା ସେ ଚିନ୍ତା କରିପାରିଛନ୍। ତା ସଙ୍ଗେ ତା ସହିତ କ'ଣ ହେଇଛି ପିଲାମାନେ ଦେଖ ଇଏ କହିଛନ୍ ଦେନ୍ ନ କୁହାଯାଇଛି ଯେତେବେଳେ ସେ କହିଛନ୍ ଯେ ନାଇଁ ତାଙ୍କର ମତଲବ ଫେଭରଟା ମୋର ଉପରେ ଅଛି ମୋତେ ସେ ଟ୍ରାଏ କରିବେ କେନ୍ତା ତାଙ୍କ ପରଫର୍ମାନ୍ସଟା ଭଲ ବୋଲି ଏ କଥା ଚିନ୍ତାଧାରା କଲେ ଗଲା ପରେ କ'ଣ ହେଇଛି ଦେଖ କି ନଟକି ଥିଲା ପିଲାମାନେ ହଁ ନା ଦେଖ ଲଚ୍ ଯେନ୍ତାକି ଉଠ୍ ଗୋ ଆଉଟ୍ ଦ ଫିଲ୍ଡ ଯେନ୍ତାକି ନେକ୍ସଟ ଡେ ଡୁ ମତଲବ ଟ୍ରାଇଙ୍ଗ ଟୁ ବିଟ୍ ମି ହେଲା ବଟ୍ ଯେନ୍ତାକି ନ୍ୟୁ ହେଲା ଦେଟ୍ ହି ୱାଣ୍ଟେଡ୍ ମି ଟୁ ଡୁ ବେଷ୍ଟ ଏତିକି ହେଇଥିଲା ତ ୱିନ୍ ହେଲା ଇଫ୍ ଦେଟ୍ ଯେନ୍ତାକି ମେଣ୍ଟ ମାଇ ୱିନିଂ ସେ ସବୁବେଳେ ଚାହୁଁଥିବେ ଯେ ମୁଁ କେମିତି ବିଜୟ ପ୍ରାପ୍ତ କରିବି କିଏ କହୁଛନ୍ତି ହେଲା ତମର ଜାସିଅନ୍ସର ଭାବନା ଏଇଟା ଯେ ଲଜ୍ ଲଙ୍ଗ ସେ ଚାହୁଁଛନ୍ତି ମୁଁ କେମିତି ବିଜୟ ପ୍ରାପ୍ତ କରିବି ମୁଁ ଜିତିବି ମୁଁ ବହୁତ ଦୂରରୁ 3000 ମତଲବ କିଲୋମିଟର ଦୂରରୁ ହେଇଛି ମୁଁ କେମିତି ବିଜୟ ପ୍ରାପ୍ତ କରିବି ସେଇଟା ତାଙ୍କର ଭାବନା ଥିଲା ସେ ତାଙ୍କ ନିଜ ଫେଭରକୁ ନେଇ ମତଲବ ନ ନେଇ ମୋତେ ସେ କୋପରେଟ୍ କରୁଥିଲେ ବୋଲି ଜାସିଅନ୍ସର ଭାବନା ଥିଲା। ତାପରେ ନିନ କହିଦେବ ଆଜ୍ ଯେନ୍ତାକି ଏ ଟର୍ନ ଆଉଟ୍ ଯେତେବେଳେ ସେଇ ସମୟଟା ଆସିଗଲା ଟର୍ନ ଆଉଟ୍ ହେଇଛି ତ ଲଜ୍ ଯେନ୍ତାକି ବ୍ରୋକ୍ ହିଜ୍ ଓନ୍ ଯେନ୍କି ପାଷ୍ଟ ରେକର୍ଡ ଯେତେବେଳେ ପରିବର୍ତ୍ତନ ଘଟିଛି ତାଙ୍କର ଖେଳ ଭିତରେ କ'ଣ ପରିବର୍ତ୍ତନ ଘଟିଛି ଯେତେବେଳେ ସେ ତାଙ୍କର କମ୍ପିଟିସନ୍ ହେଇଛି ଦେଖିବା ପାଇଁ ଯେ ସେ ଅତୀତର ଅନେକ ସେ ପାଷ୍ଟ ରେକର୍ଡ଼ରେ ଯେଉଁ ରେକର୍ଡ଼ଟା ରଖିଥିଲେ ସେ ଅତୀତର ରେକର୍ଡ଼ ଲଜ୍ ଲଙ୍ଗର ଭାଙ୍ଗି ଯାଇଛି ହେଲା କିପରି ଭାଙ୍ଗି ଯାଇଛି ନାଇଁ ତାଙ୍କ ଲଜ୍ ଯେନ୍ତାକି ଲଜ୍ ବ୍ରକ୍ ଯେନ୍ତାକି ହିଜ୍ ଓନ୍ ପାଷ୍ଟ ରେକର୍ଡ଼ ତାଙ୍କର ପାଷ୍ଟ ରେକର୍ଡ଼କୁ ଭାଙ୍ଗି ଦେଇଛନ୍ତି ତ ଇଏ କ'ଣ ଯେ ମତଲବ ଇନ୍ ଯେନ୍ତାକି ଡୁଇଂ ସୋ ତାର କ'ଣ କରୁଛନ୍ ନା ହି ପୋଷ୍ଟ ଯେନ୍ତାକି ମି ଅନ୍ ଯେନ୍ତାକି ଟୁ ଏ ପିକ୍ ପରଫର୍ମାନ୍ସ ଯେ ମୋର ପରଫର୍ମାନ୍ସକୁ ସେ କ'ଣ କରିଛନ୍ତି ମତଲବ ପଛଗୁଣ୍ଡ ମତଲବ ପୁଷ୍ଟ ମତଲବ ମୋତେ ସେ ଠେଲି ରଖିଛନ୍ତି ମୋତେ ଫୋର୍ସ କରିଛନ୍ତି ମୋତେ ସପୋର୍ଟ କରି ଚାଲିଛନ୍ତି ଆଉ ତାଙ୍କର ପାଷ୍ଟ ରେକର୍ଡ଼କୁ ସେ ନିଜେ ତାଙ୍କର ହାତ ନିଜେ ଭାଙ୍ଗି ଦେଇଛନ୍ତି ବୋଲି ମତଲବ କି ଜେସିଅନ୍ସଙ୍କ ଭାବନା ଏଇଟା ଆଉ ଏଇଟା ରାଇଟର୍ ବର୍ଣ୍ଣନା କରିଛନ୍ତି। ତା ସହିତ କ'ଣ ହେଇଛି ଦେଖ ଆଇ ରିମେମ୍ବର ସେଇ କଥା ମୋର ମନେ ଅଛି ଆଇ ରିମେମ୍ବର ଦେଟ୍ ଏଡ୍ ମୋତେ ଦ ଇନ୍ଷ୍ଟାଣ୍ଟ ଆଇ ଲ୍ୟାଣ୍ଡେଡ୍ ଫ୍ରମ୍ ଆଇ ଯେନ୍କି ଫାଇନାଲ୍ ଜମ୍ପ ଟୁ ୱାନ୍ ଯେନ୍କି ହ୍ୱିଚ୍ ଦ ଯେନ୍କି ଦେଟ୍ କାରଣ ଅଲମ୍ପିକ୍ ରେକର୍ଡ଼ ଯେନ୍ 26 ଫିଟ୍ ଯେଉଁ 5 ହାଇ ଇଜେନ୍ସ ରେକର୍ଡ଼ ଆୱାର ପାଷ୍ଟ ରେକର୍ଡ଼ ସେ କ'ଣ କହିଛନ୍ତି ସେ ତାଙ୍କର ଯେଉଁ ପାଷ୍ଟ ରେକର୍ଡ଼ଟା ଥିଲା ଯେଉଁ 26 ଫିଟ୍ ଯେନ୍ତାକି 5 ଇଞ୍ଚ ମତଲବ ଡିଆଁ ମାରିକରି ସେ ରେକର୍ଡ଼ ରଖିଥିଲେ ସେଇ ରେକର୍ଡ଼କୁ ମୋ ମତଲବ ସିଦ୍ଧ ମୋ ମୋ ଜିତିବା ପାଇଁ ମୋ ବିଜୟ ପଥ ପାଇଁ ତାଙ୍କର ସେ ସାଟିସ୍ଫାଏ କରିଦେବେ ମୋ ପଥ ପାଇଁ ମୋ ପଛରେ ମୋତେ ମୋତେ ପୁଶ୍ ଦେଇ ବା ମୋତେ କୋପରେଟ୍ ଦେଇ ମୋତେ ମୋତେ ଫୁଲ୍ଲି ସପୋର୍ଟ କରିଥିଲେ ବୋଲି ଜେସି ଅଂଶା ତାଙ୍କର ଭାବନା ଥିଲା। ତାପରେ କ'ଣ ହେଇଛି ପିଲାମାନେ ଦେଖ ତ ଏଇନ ସେ ମତଲବ ଇଏ କହିଛନ୍ତି ସେଥିଲାଗି ହି ୱାଚ୍ ଆଟ୍ ମାଇ ସାଇଡ଼ ସେ ମୋ ପକ୍ଷରେ ଥିଲେ କିଏ ଲୟ ଲଙ୍ଗଡ଼ା ତାଙ୍କ ସପକ୍ଷରେ ପଳେଇ ଥିଲେ କାହିଁକି ନା ସେ ତାଙ୍କୁ ଚାହୁଁଥିଲେ ଯେ ମୋତେ ଜେସି ଅଂଶଟା ବିଜୟ ପ୍ରାପ୍ତ କରିବେ 3000 କିଲୋମିଟର ଦୂର ଅଛି ତାଙ୍କର ଅନେକ ସ୍ୱପ୍ନ ଅଛି ତାଙ୍କ ଗାଁ ଲୋକେ ଅନେକ ସ୍ୱପ୍ନ ରଖିଛନ୍ତି ତ ମତଲବ ଲୟ ଲଙ୍ଗ ତାଙ୍କୁ କୋପରେଟ୍ କରିଥିଲେ ଜେସି ଅଂଶ କିପରି ବିଜୟ ପ୍ରାପ୍ତ କରିବେ ମୋତେ ଜିତି ଯାଉ ହେଲା ଫାଇନାଲ ରାଉଣ୍ଡଟା ତାର ହେଇଯାଉ ସେ କଥା କହିଥିଲେ। ତାପରେ ଦେଖ ଯେତେବେଳେ ସେ ତାଙ୍କ ପକ୍ଷପାତକେ ଆସିକି ତାଙ୍କ ସାଇଡ଼କୁ ଆସିକରି ସେ କହିଛନ୍ତି ହେଲା କଂଗ୍ରାଚୁଲେଟିଂ ମି ସେ ମୋତେ କ'ଣ କହିଲେ ନା ଜେସି ଅଂଶ କହୁଛନ୍ତି ସେ ମୋର ମୋ ପକ୍ଷକୁ ଆସିକି ମୋ ସାଇଡ଼କୁ ଆସିଗଲେ ଆଉ ମୋତେ କଂଗ୍ରାଚୁଲେସନ୍ ଜଣାଲେ ମୁଁ ଯେତେବେଳେ ମୁଁ ଫାଇନାଲ ଜିତିଗଲି ତ ଆସିକରି ମୋତେ ନିଜେ କଂଗ୍ରାଚୁଲେଟ୍ କଲେ ବା କଂଗ୍ରାଚୁଲେସନ୍ ଜଣାଲେ ବୋଲି ସେ କଂଗ୍ରାଚୁଲେଟିଂ କହିଛନ୍ ବୋଲି ସେ କହିଛନ୍ ତ ଏଇନା ଡେସ୍ପାଇଟ୍ ଦେଖ ତଥାପି ମଧ୍ୟ ଡେସ୍ପାଇଟ୍ ତଥାପି ମଧ୍ୟ ହେଲା ମତଲବ ଡେସ୍ପାଇଟ୍ ତଥାପି ମଧ୍ୟ ଡେସ୍ପାଇଟ୍
ଦେଖ ତଥାପି ମଧ୍ୟ ଇନ ସେ କ'ଣ ଯେଉଁ ଯେତେବେଳେ ସେ ଯେତେବେଳେ ମତଲବ ଯେଉଁ କ୍ରୀଡ଼ାବିତ୍ ବି ହଉ ତାଙ୍କର ନିଜର ଯଦି ତାଙ୍କର ନିଜର ତାଙ୍କର ଇମେଜ୍ ବି ଯଦି ସାଟିସ୍ଫାଏ କରୁଛୁ ଅନ୍ୟ ଲୋକଙ୍କ ପାଇଁ ତ ଟିକେ ଖରାପ ଲାଗିଥାଏ ତ ସେହିଭଳି ଇନ ଟପିକ୍ଟା ଆସିଛି ଦେଖ ବେଲେ ଇନ ସେ କହୁଛନ୍ତି ଯେ ଡେସ୍ପାଇଟ୍ ଦ ଯେନେ ଫେକ୍ ଦ ହିଟଲର ଯେନେ ଗ୍ଲାଡ୍ ଫିର୍ବି ସେ ହିଟଲର ହିଟଲର କିଏ କହିଦ ପିଲାମାନେ ଆଡଲ୍ଫ ହିଟଲର ଯିଏକି ପିଲାମାନେ ଆମେ ଭାବେ କହିଥିଲେ ଯେ ଆମର ଯେତେ ମତଲବ ଯୁବକ ସବୁ ହାଇ କଣ୍ଡିସନର ସବୁ ଶ୍ରେଷ୍ଠ ଜାତିର ବଡ଼ ବଡ଼ ତାନେ ଖେଳାଳି ଅଛନ୍ତି ଏ କଥା ଯେମିତି କହିଥିଲେ ତାଙ୍କ ମଧ୍ୟରେ ଗୋଟେ ଯେନ୍ ଲଜ୍ ଲଙ୍ଗ୍ ଥିଲେ ସେତେ ମଧ୍ୟରୁ ତାଙ୍କ ଗୋଟେ ଶ୍ରେଷ୍ଠ ମତଲବ କ୍ରୀଡ଼ାବିତ୍ ଥିଲେ ସେଇଭଳି ତାନେ ଯେ ସେଇ ଆଡଲ୍ଫ ହିଟଲର କଥା ହେଇନ ସେ ରାଗରେ ତା ଯେ ଜନ୍ ମତଲବ ଯେ ଡେସ୍ପାଇଟ୍ ଦ ଫେକ୍ଟ ଯେନ୍କି ଦ ହିଟଲର ଯେନ୍କି ମତଲବ ଗ୍ଲାରେଟ୍ ଗ୍ଲାରେଟ୍ ମାନେ ରାଗରେ ରାଗରେ କ'ଣ ହେଉଛି ଏଟ୍ ଅସ୍ ଯେନ୍କି ଫ୍ରମ୍ ଦ ଷ୍ଟାଣ୍ଡ ଆମେ ଦୂରରେ ଛିଡ଼ା ହେଇଥିଲୁ ଆମେ ଦୂରରୁ ଛିଡ଼ା ହେଇଥିଲୁ ଆଉ ହିଟଲରଟା ସେ ଦେଖୁଥିଲା ଦୃଶ୍ୟଟା ଆଉ ସେ କହୁଛନ୍ ଇନ ସେ ଅସ୍ ଯେନ୍କି ଫ୍ରମ୍ ଦ ଷ୍ଟାଣ୍ଡ ଯେନ୍କି ନଟ୍ ଏ ହେଲେ 100 ୱାର୍ଡ ସେ ହୁଏ ଆମେ 100 ମିଟର ଦୂରରେ ଥିଲୁ ପିଛରେ ଛିଡ଼ା ହେଇଥିଲୁ ଆଉ ସେ 100 ମିଟର ଦୂରରୁ ଥାଇ ସେଇ ଆମ ଦୃଶ୍ୟକୁ ଦେଖି ବହୁତ ସେ ରାଗ ଭାବନା ପ୍ରକାଶିତ କରୁଥିଲା ହିଟଲର ବୋଲି ଏଠାରେ ବର୍ଣ୍ଣନା କରାଯାଇଛି ଦେଖ ତାର କାରଣ ହିଟଲର କାହିଁକି ସେ ହିଟଲରଟା ରାଗ ଭାବନା ହେଉଥିଲା ନା ହିଟଲର ଚାହୁଁଥିଲା ଯେ ଆମର ସବୁ ଶ୍ରେଷ୍ଠ ଜାତିର ଥିଲେ ଆମର ମାଷ୍ଟର ରେସ୍ର ଥିଲେ ଆମର ଶ୍ରେଷ୍ଠ ଯୁବକ ଥିଲେ ଆମର ଯୁବକ ଫାଇନାଲ୍ ଆଣିବାର କଥା ଫାଇନାଲ୍ ଜିତିବାର କଥା ଆଉ ଯେନ୍ଟାକି ଜେସିଓଂସ୍ଟାକୁ ସେ ନେଗ୍ରୋ ଜାତିର ବର୍ଣ୍ଣନା କରିଥିଲେ ଆଉ ସେ ନେଗ୍ରୋ ଜାତିର ଜିତି ଯାଇଛନ୍ ବୋଲି ଜେସିଓଂସ୍ ଫାଇନାଲ୍ ହେଇଛନ୍ ତ ଅବଭିୟସ୍ଲି ଯିଏ ହେଲେ ବି ସେ ଜାଗାରେ ରାଗର ଭାବନା ଆସିବ ତ ସେଥିପାଇଁ ହିଟଲର କ'ଣ ସେମାନେ ଭାବିଲେ ଯେ ନାଇଁ ତାଙ୍କ ରାଗ ଭାବନା ହେଉଥିଲା ଆଉ 100 ମିଟର ଦୂରରୁ ଥାଇ ତାଙ୍କ ରାଗ ଭାବରେ ଯେଉଁଠାରେ ସେ ଟେଣ୍ଟ ଗଢ଼ା ହେଇଥିଲା ସେ ଟେଣ୍ଟ ଠାରୁ ମାତ୍ର ସେ 100 ମିଟର ଦୂରରେ ଥାଇକି ମଧ୍ୟ ତାଙ୍କୁ ରାଗ ଭାବନାରେ ପ୍ରକାଶ କରୁଥିଲେ ବା ଦେଖୁଥିଲେ ଦେଖ ଏଇନ କ'ଣ ହେଇଛି ପିଲାମାନେ ନେକ୍ସଟ ଦେଖ ସେ ଲଜ୍ ଯେନ୍ତା ସୁଖ ମାଇଁ ଯେନ୍ତାକି ହ୍ୟାଣ୍ଡ ଲଜ୍ କ'ଣ କଲେ ମୁଁ ହାତକୁ ଧରିଦେଲେ ହେଲା ଏଇନ ଲଜ୍ ମୋତେ ସୁଖ ମାଇଁ ହ୍ୟାଣ୍ଡ ଯେନ୍ତାକି ହାର୍ଡ ଏଣ୍ଡ ଦେଖ ବହୁତ ଜୋରରେ ହାତକୁ ଧରିକରି କ'ଣ କହିଛନ୍ତି ସବୁ ମୋତେ ହଲାଇବା ସେ ଏମିତି ହଲେଇଛନ୍ ହେଲା ହାତକୁ ତା ଧରିଛନ୍ ଯିଏ ଜିତିଗଲା ଆମେ ଜଣେ ବିଜୟ ପ୍ରାପ୍ତ କଲେ ତାଙ୍କ ହାତକୁ କେତେ ଟେକି ଦଉଁ ଆଉ ସେଇଟାକି ତାମାନେ ହଲଉ ହେଲା ଉପରକୁ ହାତକୁ ନେଇକରି କେମିତି ତ ସେମିତି ସେ କଥା ଇଏ କହିଛନ୍ତି ନ ଯେ ଲଜ୍ ଯେନ୍ ସବୁ ମାଇଁ ହ୍ୟାଣ୍ଡ ହାର୍ଡ ଯେନ୍ ଏଣ୍ଡ ଯେନ୍ ଇଟ୍ ୱାଜ୍ ନଟ୍ ମତଲବ ଫିକ୍ ସ୍ମାଇଲ୍ ତ ସେ ବୁଝିପାରିଲେ ଯେ ପ୍ରକୃତିରେ ଲୟରଙ୍ଗଟା ତାଙ୍କ ହାତକୁ ଧରି ହଲେ ମତଲବ ହଲେଇ ଦେଉଥିଲେ ସତ ହେଲେ କିନ୍ତୁ ତାଙ୍କର ଫେକ୍ ସ୍ମାଇଲ୍ ଥିଲା ତାଙ୍କ ହୃଦୟ ଭାଙ୍ଗି ପଡ଼ିଥିଲା କାହିଁକି ନା ସେ ଗୋଟେ ଖେଳାଳି ଥିଲେ ହେଲା ସେ ଖେଳାଳି କରି ଆଉ ମତେ ତାଙ୍କୁ ମତଲବ ଜେସିଓଂସ୍କୁ ସପୋର୍ଟ କରିବା ପାଇଁ ଯାଇ ତାଙ୍କ ନିଜ ଖେଳକୁ ସାଟିସ୍ଫାଏ କରିଥିଲେ ଛାଡ଼ି ଦେଇଥିଲେ ତାଙ୍କ ନିଜ ଖୁସିକୁ ଭୁଲି ଯାଇ ସେ ତାର ଖୁସିରେ ସେ ସାମିଲ ହେଇଥିଲେ ଆଉ ଯେତେବେଳେ ତାଙ୍କୁ ଟିକେ ଯେମିତି ହେଲେ ଖରାପ ଲାଗିବ ସେଥିପାଇଁ ସେ କହୁଛନ୍ତି ଇନ ସେଥିରେ କୁହାଯାଇଛି ଯେ କ'ଣ କୁହାଯାଇଛି ନା ମତଲବ ଇଟ୍ ୱାଜନ୍ ମତଲବ ୱାଚ୍ ନଟ୍ ଏ ଫେକ୍ ସ୍ମାଇଲ୍ ତାଙ୍କର ଗୋଟେ ହସ ଯେଉଁ ହସ ଥିଲା ତୁ ଜିତିଗଲୁ ତୁ ଜିତିଗଲୁ ଯେଉଁ ହସ ଥିଲା ତାଙ୍କର ଫେକ୍ ସ୍ମାଇଲ୍ ଥିଲା ମନଟା ଦୁଃଖ ଥିଲା ସେ ପାଟିରେ ହସୁଥିଲେ ହେଲେ ମନ ଦୁଃଖ ଥିଲା ବୋଲି ସେନ କୁହାଯାଇଛି ତ ଇଏ ବ୍ରୋକେନ୍ ହାର୍ଟ ଯେନ୍ଟାକି ଇନ ସ୍ପଟ୍ ହେଲେ ଗ୍ରାଇପ୍ ଆଇଦର ତାଙ୍କର ମନ ଭାଙ୍ଗି ପଡ଼ିଥିଲା ମତଲବ ଆଇଦର ଗୋଡ଼େଇ ଯାଇଥିଲା ତ ଇନ କାଣା କହୁଛନ୍ତି ତ ନେକ୍ସଟ କ୍ଲାସ୍ ପିଲାମାନେ ଦେଖ ନେକ୍ସଟ ପାରାଗ୍ରାଫ୍ କେ ଦେଖ ତ ୟୁ କୁଡ୍ ମେଲ୍ଟ ଡାଉନ୍ ଅଲ୍ ଦ ଯେନ୍ଟା ଗୋଲ୍ଡ ମେଡାଲ୍ ତ ଏଇଟା ଇଏ କହୁଛନ୍ ଲାଇକ୍ ୟୁ କୁଡ୍ ଯେନ୍ଟାକି ମେଲ୍ ଡାଉନ୍ ଅଲ୍ ଦ ଗୋଲ୍ଡ ମେଡାଲ୍ସ ଏଣ୍ଡ ଯେନ୍ଟାକି କପ୍ସ ଆଇ ହାଭ୍ ସେ ତାଙ୍କର ମତଲବ ଯେନ୍ କପ୍ଟା ବା ଯେନ୍ ସେ ପ୍ରାଇଜ୍ ପାଇଥିଲେ ଏଟା ଯେ କପ୍ ଅଛେ ଯେନ୍ଟାକି ମତେ ତାଙ୍କ ମେଡାଲିଷ୍ଟ ଅଛେ ସେଇଟା ବଡ଼ ଇମ୍ପୋର୍ଟାଣ୍ଟ ନଥିଲା ସେଇଟା ତାଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ନଥିଲା ଯେ ଇନ ସେ କହୁଛନ୍ ଆଇ ହାଭ୍ ଏଣ୍ଡ ଦେ ମତଲବ ଉଡ଼ଣ୍ଟ ବା ଉନ୍ନଡ୍ ହେଲା ବି ଏ ଯେନ୍ଟାକି କ'ଣ ପ୍ଲାଟିଂ ଯେନ୍ଟାକି ଅନ୍ ଦ 24 କ୍ୟାରେଟ୍ ଫ୍ରେଣ୍ଡସିପ୍ ଆଇ ଫେଲ୍ ଫର୍ ଯେନ୍ଟାକି ଲଜ୍ ଲଙ୍ଗ୍ ଏଟ୍ ଦ ମୋମେଣ୍ଟ ଇଏ କାଣା କହୁଛନ୍ ସେଇଟା ମୋ ପାଇଁ ସେତେ ଜରୁରୀ ନୁହେଁ ଯେଉଁ ସେ ପ୍ରାଇଜ୍ଟା ପାଇଛି ଯେଉଁ ସବୁ କପ୍ଟା ପାଇଛି ଯେଉଁ ସେ ମତଲବ ମୋର ଉପାଧିଟା ପାଇଛି ସେଇଟା ମୋ ପାଇଁ ଜରୁରୀ ନୁହେଁ ଜରୁରୀ ଏଇଟା ଆମର ବନ୍ଧୁତ୍ୱ ସାଙ୍ଗ ଆମ ବନ୍ଧୁତ୍ୱର ଫ୍ରେଣ୍ଡସିପ୍ ଯେଉଁ ମତଲବ 24 କ୍ୟାରେଟ୍ ସୁନା ବା ପିଓର ସୁନା ସହିତ ଯେନ୍ତା କମ୍ପେୟାର କରାଯାଏ ସେଇଭଳି ଆମର ବନ୍ଧୁତ୍ୱର ଭାବନାକୁ ଆମେ ମତଲବ ସଚ୍ଚା ମତଲବ କ'ଣ କି ପ୍ରକୃତ ବାସ୍ତବ ବନ୍ଧୁତ୍ୱର ଭାବନାକୁ ସେ ପ୍ରକାଶ କରିଛନ୍ତି ସେ ଆଗରେ ଆଉ 24 କ୍ୟାରେଟ୍ ସୁନା ସହିତ ସେ ତାଙ୍କ ଫ୍ରେଣ୍ଡସିପ୍କୁ ବର୍ଣ୍ଣନା କରିଛନ୍ତି ତ ଇନ ସେ କହୁଛି ଦେଖ ଆଇ ରିଆଲାଇଜ୍ ଦେନ୍ ସେ ବୁଝିପାରିଛନ୍ତି ଦେଖ ପିଲେ ଇନ କି ଆଇ ରେଫର୍ ଟୁ ଓନ୍ସ ଆଇ ରେଫର୍ ଟୁ ଇନ ଓନ୍ସ ତ ଆଇ ରିଆଲାଇଜ୍ ଦେନ୍ ଟୁ ମୁଁ ବୁଝିପାରିଲି ମଧ୍ୟ ଯେତେବେଳେ ସେ ବୁଝିପାରିଛନ୍ତି ଦ୍ୟାଟ୍ ଲଜ୍ ୱାଚ୍ ଦ ମତଲବ ଏପିଟମ୍ ହେଲା ୱାଚ୍ ଇନ ଏପିଟମ୍ ମିନ୍ସ ବୋଲେ ଏକ୍ଜାମ୍ପଲ୍ ଏପିଟମ୍ ଏକ୍ଜାମ୍ପଲ୍ ଇନ ସେ ଲୋଇ ଲଙ୍ଗ ଗୋଟେ ସେ କହୁଛନ୍ ଲଜ୍ ୱାଚ୍ ଦ ଯେନ୍ ଏପିଟମ୍ ଅଫ୍ ଯେନ୍ଟାକି ହ୍ୱାଟ୍ ଯେନ୍ଟାକି ପ୍ରିୟଡି କବର୍ଟିନ୍ ହେଲା ପ୍ରିୟଡି କବର୍ଟିନ୍ କେ ବୋଲେ ଫାଉଣ୍ଡର ଅଫ୍ ଅଲମ୍ପିକ୍ ଯିଏ ଅଲମ୍ପିକ୍ କ୍ରୀଡ଼ାର ଫାଉଣ୍ଡର ଥିଲା ତାହାକୁ କବର୍ଟିନ୍ କୁହାଯାଉଥିଲା ହେଲା ପାଇରର ଡି କବର୍ଟିନ୍ ତାଙ୍କ ନାଁ ଏ ସେଇଟା ମନେ ରଖିଥିବା ପିଲାମାନେ ଏଇଟା ଏକ୍ଜାମ୍ରେ ଆସେ କୋଶ୍ଚିନ୍ରେ ପଡ଼େ ହେଲା କିଏ ନା ପାଇରର ଡି କବର୍ଟିନ୍ ଯିଏ ଫାଉଣ୍ଡର ଥିଲେ ଅଲମ୍ପିକ୍ କ୍ରୀଡ଼ାର ଯିଏ ତାନେ ଅର୍ଗାନାଇଜ୍ କରିଥିଲେ ତାଙ୍କର ଥିଲା ପାଇରର ଡି କବର୍ଟିନ୍ ତ ତାଙ୍କର ଗୋଟେ ସେ ନିଜେ ଗୋଟେ ଜ୍ୱଳନ୍ତା ଆପିଟମ୍ ଏକ୍ଜାମ୍ପଲ୍ ନେଇକରି ସେ ଦେଖ ସେ କହିଲେ ହ୍ୱାଟ୍ ଯେ ନାଇଁ ପାଇରର ଡି କବର୍ଟିନ୍ ହେଲା ଫାଉଣ୍ଡର ଯେନେ ଅଫ୍ ଦ ମଡର୍ଣ୍ଣ ଅଲମ୍ପିକ୍ ଗେମ୍ସ ଯେନ୍ଟାକି ଗେମ୍ସର ସେ ଫାଉଣ୍ଡର ଥିଲେ ତାଙ୍କ ନାଁ ହିଁ ସେଇଟା ଥିଲା ତ ମଷ୍ଟ ହ୍ୟାଭ୍ ହେଡ୍ ଇନ୍ ଦ ଇନ୍ ହେଲା ମାଇଣ୍ଡ ଯେନ୍ଟାକି ହ୍ୱେନ୍ ହି ହେଡ୍
आउ मस्ट मस्ट हैव जेने के हेड इन माइंड तांकर सही जेते बेले ही सेड से कहले तांकर सही भावना जे ऑर्गेनाइज करथिन तांकर सब भावना सही माइंड थिला से खेल रो सही वार्ता थिला तांकर भूमि थिला तो सब किछि तांकर भीतर परिचय थिला खेल कोन खेल केमिति खेला जाय जेतु से फाउंडर अंत तांकर पके आइडिया थिबा तो इन जन कर द इम्पोर्टेंट थिंग इन द जेने ओलंपिक गेम्स इज नॉट विनिंग बट जेने के टेकिंग पार्ट इन कहे जे द इम्पोर्टेंट एहा नुहे जे विजय प्राप्त करबा इम्पोर्टेंट नुहे जे विजय प्राप्त करबा इम्पोर्टेंट एहा है जे अमर केउनसी खेल रे आमे पार्टिसिपेट करबा आमे पार्टिसिपेट टा करबा सब दुर गुरुत्व गुरु मतलब गुरुत्व थाए बंधु आउ आम विजय करबा जरूरी नुहे बोली एक कथा से कहि चंते द एसेंशियल जे नकी थिंग्स इन लाइफ इज नॉट जे नकी कन्क्वेरिंग हला कन्क्वेरिंग मींस विन विन कन्क्वेरिंग विन जितिबा तो इन से इन से कह एसेंशियल ला थिंग इन लाइफ इज नॉट कन्क्वेरिंग आमर जीवन रे जितबाटा इम्पोर्टेंट ने से इम्पोर्टेंट कौन है बट जेना कि फाइटिंग वेल संघर्ष करवाटा इम्पोर्टेंट है सरल भाषा रे कह जे आमर जीवन रे जितबाटा खेल रे आमे भागनी कर जितबाटा इम्पोर्टेंट से खेल रे हिस्सा नेवाटा संघर्ष करटा सब तो बहुत बड़ इम्पोर्टेंट बोली ए जगह रे कह जाय छे पिला माने देख माइ ग्रेटेस्ट ओलंपिक प्राइज रनि यूनिटा सरगला तुम चैप्टर ही सरगला तो नेक्स्ट जेनटा डाउट अच्छे तुम जेनटा मत कमेंट सेक्शन में पचार जड़े पार आक्सट पढ़मा देख नेक्स्ट मोर नेक्स्ट पढ़ा अन एक्जामेसन क्लास आरंभ होगा तो ध्यान देवे पे मैंने क्लासटा भल लगी आ सब्सक्राइब कर पाने नेक्स्ट नोटिफिकेशन नेक्स्ट मतलब एक्जाम प्रिपेरेसन कराइब क्वेश्चन दिह सिलेक्टिव क्वेश्चन भी दिह प्लस टू सेकेंड इयर टोटाल सब क्वेश्चन दिह पहला सब्सक्राइब रखि दो और लाइक करो जब देख क्लास भल लगे पे सुनिश्चित रूप से लाइक करनी ओके okay?